नमस्कार, मु डॉक्टर अंजलि त्रिपाठी कोठघर तरफ ज्ञान प्रकाश यूट्यूब चैनल को स्वागत जनाई मु मोर कविता पाठ करुछि। मो कवितार शीर्षक समय। समयर सवारी रे हसुथिला पिलादिन, केते मधु उष्म निष्पाप शांत स्निग्ध मन। चगला चगला बोली सभी कहती, बापा माँ भाई बंधु दुष्टामी मो मानित नियंती। समय सवारी चले आगकू आगकू, बड़ करी छोट मन सरल चंचल। ज्ञान आहरण चिंता व्यस्ततार अस्थिरता, तथापि मन बड़े केते इंद्रधनु आंके। सवारी रे कृष्णचूड़ा फूल पेंथी पेंथी रखी, सोहाग मधुर भरा सपन इंगिते समय परसी दिए फगुण रंगरे भिजी। केते मधु मादकता केते वर्ण विभा, लागे सते कुहुताने ए जीवन बंधा। कि सुंदर प्रतिटी मुहूर्त भरी देई प्रीतिर पुलक। समय सवारी चले आगकू बिना विश्राम रे, लुह भार आनी देई जीवनर केउ एक मोड़े। अनेक आर्तनाद तिरस्कार विवेकर, पुणी मने फुटे कंटा भय आउ विषादर। जीवनर अपराह्ने चलिबाकू कष्ट हुए, समय तो निर्विकार अहरह चली थाए। अनुभूति स्मृति नहीं मन को देई भुलाई कही दिए, जीवनर माने खाली आगकू चलिबा पाई। सुख आसु दुख आसु, आसु झड़ झंझा आसु अबा भूमिकंप, सागरर उत्ताल तरंग। जीवनटा खरा छाई आजी अछि काली नाही। भाग्य डोरी धरी साथे चलिबाकू हुए, बिना आपत्ति रे बिना शर्त रे मोरी साथी रे। धन्यवाद। उपस्थित सज्जन मानू मु अध्यापक भावग्राही बल नमस्कार जणाइबा संगे संगे शिशु मानू मोर स्नेहाशीष जनाउछि। कोठघर तरफरु ज्ञान प्रकाश यूट्यूब चैनल को स्वागत जणाइबा संगे संगे मु मोर आजिर कविता पाठ आरंभ करुछि। मोर आजिर कवितार ना बेल थाऊ काम सार। बेल थाऊ काम सार, नाची नाची खेलुथिला पड़ियारे झिंटी काटी होई खुशी। कामरे मगन पिंपुड़ी की डाकी मजारे कहिला हसी। जीवनटा किया बरबाद कर सबुबेले काम करी। हसी खेली बेल कटाइण दियो सुखी होई मोह परी। पिंपुड़ी कहिला भाई रे मोहर फुरुसत एबे नाही। आगकू बरसा दिन आसुअछि खाद्य संचुअछि मुही। चारिआडे पानी जमीगले कह किस मु खाइबी बसी। एबे रखिथिले से विपद बेले न रहिबु उपवासी। काम करिवार बेल एबे नाही खेलिवार अवसर। ठिकଣା समय काम सारी देले जेते पार सेते खेल। जेतेबेले जहा करिवार अछि ताहाकू न रख बाकी। से समय जदि गड़ीगला थरे आउ न आसे लेउटी। पिला बेले जदि पाठ न पढ़िब बुढ़ा हेले कि पढ़िब। निश उठा पाठ छतु फुटा काठ लोक हसा सार हेब। पिंपुड़ी कथाटी झिंटिका बापुड़ा हसरे उड़ाई देला। एमानक भाग्ये कष्ट लेखा अछि सुख नाही विचारिला। अल्प दिन रे बरसा आसिला
ଜଳପବନକୁ ଧରି ଖାଇବାକୁ ନ ପାଇଣ ଜୀବଜନ୍ତୁ ଦୁଃଖରେ ହୋଇଲେ ଘାରି। ଭୋକେ ଥର ଥର ଝିଣ୍ଟିକା ହାଜର ପିମ୍ପୁଡ଼ିକୁ କରେ ଗୁହାରି। କିଛି ଦାନା ଭାଇ ଧାର ଦେଇଣ ବଞ୍ଚାଅ ମୋ ପିଲା ପିଲି। ଯାହା ରଖିଅଛି ମୋ ପିଲାଙ୍କ ପାଇଁ ବଳକା ତ କିଛି ନାହିଁ। ନିରାଶେ ଫେରିଲା ଝିଣ୍ଟିକା ହେଜିଲା ପିମ୍ପୁଡ଼ି ଯା ଥିଲା କହି। ଯେତେବେଳେ ଯାହା କରିବାର ଅଛି ସେବେଳେ ସେ କାମ କର। ଜୀବନରେ କେବେ ଦୁଃଖ ନ ପାଇବ ସୁଖ ତୁମ ଭାଗ୍ୟେ ସାର। ଧନ୍ୟବାଦ। ଜଗନ୍ନାଥ ସମସ୍ତଙ୍କୁ ମୋର ସାରସ୍ୱତ ନମସ୍କାର। ମୁଁ ଅମ୍ବିକା ସ୍ୱାଇଁ ଆମ କୋଠଘର ସାହିତ୍ୟ ପରିବାର ତରଫରୁ ଜ୍ଞାନ ପ୍ରକାଶ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୋର କବିତା ପାଠ। କବିତାର ଶୀର୍ଷକ ହେ ସମୟ। କବିତାର ଶୀର୍ଷକ ହେ ସମୟ। ଆସନ୍ତୁ ତେବେ କବିତାଟି ଶୁଣିନେବା। ହେ ସମୟ ତୁମେ କ'ଣ ଭାବୁଛ ମୋତେ ହରେଇ ଦେଇଛ? ହେ ସମୟ ତୁମେ କ'ଣ ଭାବୁଛ ମୋତେ ହରେଇ ଦେଇଛ? ଶୁଣିପାରୁଛି ତୁମ ଅଟ୍ଟହାସ୍ୟର ସ୍ୱର, ତଥାପି ମୁଁ ଅଟକି ଯିବିନି। ଚାଲିବାକୁ ବାକି ଅଛି ପଥ ମୋର ବହୁ ଦୂର। ଚାଲିବାକୁ ବାକି ଅଛି ପଥ ମୋର ବହୁ ଦୂର। ତୁମେ ତ ଦିଗହରା ପକ୍ଷୀ ମୁକ୍ତାକାଶେ ଉଡ଼ିଯାଅ ପଙ୍ଖ ଛାଡ଼ି। କେତେବେଳେ କେଉଁଠିକି ଚାଲିଯାଅ ମାଡ଼ି। ତୁମ ଉପରେ ବା ଭରସା କ'ଣ? ତୁମ ଉପରେ ବା ଭରସା କ'ଣ? ହେ ସମୟ ତୁମେ ସିନା ଚାଲିଯାଅ ତୁମ ବାଟେ ପଛକୁ ଚାହୁଁନା ଫେରି। ହେଲେ ତୁମ ସାଥେ ଉଡ଼ି ଉଡ଼ି ଯିବାକୁ ମୁଁ କରୁଛି ପ୍ରୟାସ। ଥକି ପଡ଼ିବିନି, ଅଟକି ଯିବିନି, ଚାଲୁଥିବି ତୁମ ସାଥେ ସାଥୀ ହେବା ପାଇଁ। ପହଞ୍ଚିବାକୁ ମୋ ସ୍ୱପ୍ନର ବୟସ, ପହଞ୍ଚିବାକୁ ମୋ ସ୍ୱପ୍ନର ବୟସ। ରଖିଛି ମୋ ଆତ୍ମଶକ୍ତିର ବିଶ୍ୱାସ। ଯେପର୍ଯ୍ୟନ୍ତ ମୋ ଶରୀରର ଧମନୀରେ ବିନ୍ଦୁଏ ରକ୍ତ ହେଉଥିବ ପ୍ରବାହିତ, ଅଣୁଏ ନିଶ୍ୱାସ ଚାଲୁଥିବ ଅନବରତ। ଖୋଜୁଥିବି ଜୀବନର ସୂତ୍ର, ଖୋଜୁଥିବି ଜୀବନର ସୂତ୍ର। ଗାଉଥିବି ହୃଦୟର ମନ୍ତ୍ର, ଗାଉଥିବି ହୃଦୟର ମନ୍ତ୍ର। ହେ ସମୟ ତୁମେ ମୋତେ ଧରା ନ ଦେଲେ ବି ପାରିବନି ହରାଇ। ହେ ସମୟ ତୁମେ ମୋତେ ଧରା ନ ଦେଲେ ବି ପାରିବନି ହରାଇ। ବର୍ତ୍ତମାନ ଅପରାହ୍ନ ଉପନୀତ। ସୂର୍ଯ୍ୟଦେବ ମା କୋଳକୁ ଯିବାକୁ ଉଦ୍ୟତ। ତାଙ୍କର କୋମଳ ଦୀପ୍ତିମନ୍ତ ଆଭା ଚତୁର୍ଦିଗ ହେଲାଣି ବିଚ୍ଛୁରିତ। ରାତ୍ର ହେବା ପାଇଁ ଆହୁରି ଦଣ୍ଡେ ବାକି ଅଛି। ତଥାପି ହେ ସମୟ ତୁମେ ମୋତେ ଧରା ନ ଦେଲେ ବି ଅନ୍ଧାର ଛାଇଯିବା ପୂର୍ବରୁ ତୁମକୁ ଧରିବି ମୁଁ କୌଶଳେ ଜାବୁଡ଼ି। ତଥାପି ହେ ସମୟ ତୁମେ ମୋତେ ଧରା ନ ଦେଲେ ବି ଅନ୍ଧାର ଛାଇଯିବା ପୂର୍ବରୁ ତୁମକୁ ଧରିବି ମୁଁ କୌଶଳେ ଜାବୁଡ଼ି। ତୁମକୁ ଧରିବି ମୁଁ କୌଶଳେ ଜାବୁଡ଼ି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଅକ୍ଷୟ କୁମାର ସାହୁ ଭୁବନେଶ୍ୱରରୁ କହୁଛି। କୋଠଘର ତରଫରୁ ଜ୍ଞାନ ପ୍ରକାଶ ୟୁଟ୍ୟୁବ ଚ୍ୟାନେଲକୁ ଶ୍ରଦ୍ଧାର ସହିତ ସମ୍ମାନ ଜଣାଇ ଆଜି ଏହି ମୋର କବିତା ପାଠ କରିବାକୁ ଯାଉଛି। ଯେଉଁ କବିତାର ଶୀର୍ଷକ ସମୟ ସୁଧା। ସମୟ ସୁଧା। ଦୁଇଟି କାଲିର ଠିକ୍ ସୀମାରେ ବିଶାଳ ଏକ ବ୍ୟବଧାନ। ଗତକାଲି ଆସନ୍ତାକାଲି ଦୁଇଟି କାଲିର ଠିକ୍ ସୀମାରେ ବିଶାଳ ଏକ ବ୍ୟବଧାନ। ଆଜି ଆଉ ବର୍ତ୍ତମାନ ସମୟର ଲକ୍ଷ୍ମଣ ରେଖା। କାହାକୁ ଦୃଶ୍ୟ କାହାକୁ ଅଦେଖା, କାହାକୁ ଦୃଶ୍ୟ କାହାକୁ ଅଦେଖା। କାଠିଦିଆ ଆଇସ୍କ୍ରିମ୍ ପରି ବୋହିଗଲେ ହୁଏ ନାହିଁ ଧରି। କ୍ରମାଗତ ଓଜନଟା ହ୍ରାସ। ଟିକ୍ ଟିକ୍ ଶବ୍ଦ କରି ଖସୁଛି ବୟସ। କାଳଟା ତ କ୍ରୂର ଅଟେ ଫେରିବନି ଯାଇଥିବା ବାଟେ। ଥରେ ମାତ୍ର ରୋକିଥିଲା କାହିଁକି କେଜାଣି ସ୍ରଷ୍ଟା ମୁଖ ଶୁଣିବା ପାଇଁ ଶ୍ରେଷ୍ଠ ଗୀତାବାଣୀ। ଶୁଣିବାକୁ ଶ୍ରେଷ୍ଠ ଗୀତାବାଣୀ। କେବେ ସିଏ ଥକେ ନାହିଁ, କାହା ପାଇଁ ରୋକେ ନାହିଁ। ନୁହେଁ କାହା ସଖା ସିଏ, ନୁହେଁ କାହା ବନ୍ଧୁ। ରୋକିବାକୁ ଅସମର୍ଥ ନିଜେ କୃପା ସିନ୍ଧୁ। ସମୟଟା ସତ୍ୟ ଆଉ ଅଦୃଶ୍ୟ ଶାସକ।
କେଇ ପାଦ ଆଗେ ଦିଶେ ମୃତ୍ୟୁର ଫାଟକ, କେଇ ପାଦ ଆଗେ ଦିଶେ ମୃତ୍ୟୁର ଫାଟକ। ତଥାପି ତଥାପି ମୁଁ ସାଥେ ମୋର ଖେଳ, ତଥାପି ମୁଁ ସାଥେ ମୋର ଖେଳ, ସ୍ୱାର୍ଥ ତ ଛିଡ଼ା ଲଗାଇ ଓହଳ, ମୁଇଁ ମୋହର ଥୋକେ ଭାସି, ମୁଇଁ ମୋହର ଥୋକେ ଭାସି, ହୁଦେ ଗଳାନ୍ତି ମୋହ ଫାସି, ହୁଦେ ଗଳାନ୍ତି ମୋହ ଫାସି। ଗତକାଲିଟା ଦୁଷ୍ପ୍ରାପ୍ୟ, ଆଗାମୀ ଦିନ ବି ଅଦୃଶ୍ୟ, ଆଗାମୀ ଦିନ ବି ଅଦୃଶ୍ୟ। ପ୍ରକୋଷ୍ଠତା ତ ଏବେ ହିଁ ଅଛି, ସତ୍କର୍ମକୁ ଚାହିଁ ବସିଛି, ସତ୍କର୍ମକୁ ଚାହିଁ ବସିଛି। ହେ ଶ୍ରେଷ୍ଠ ଜୀବ ମଣିଷ, ହେ ଶ୍ରେଷ୍ଠ ଜୀବ ମଣିଷ, ଆଜିଟା ଗତକାଲି ହେବା ପୂର୍ବରୁ ଇତିହାସ ରଖିଦିଅ ଆଜିର ଗୁରୁତ୍ୱ, ଇତିହାସ ରଖିଦିଅ ଆଜିର ଗୁରୁତ୍ୱ। ପ୍ରତିଟି ସମୟ ବିନ୍ଦୁର ମହତ୍ୱ, ଅନ୍ତ ହେଉ ମିଥ୍ୟା ପ୍ରଦର୍ଶକ, ନିଜ ଢୋଲେ ନିଜର କୁହୁକ। ଅନ୍ଧ ନୁହେଁ ଶ୍ରେଷ୍ଠ ବିଚାରକ, ଅନ୍ଧ ନୁହେଁ ଶ୍ରେଷ୍ଠ ବିଚାରକ। ପ୍ରତ୍ୟେକ ଆଜିଟା ସାଜୁ ନବବଧୂ ବେଶ, ପ୍ରତ୍ୟେକ ଆଜିଟା ସାଜୁ ନବବଧୂ ବେଶ। ମଧୁମୟ ହେଉ ନିତ୍ୟ ପରିବେଶ, ମଧୁମୟ ହେଉ ନିତ୍ୟ ପରିବେଶ। ଶାନ୍ତି ସଙ୍ଗେ ତୃପ୍ତି ମିଳିବ ଅବଶ୍ୟ, ଶାନ୍ତି ସଙ୍ଗେ ତୃପ୍ତି ମିଳିବ ଅବଶ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ କମଳିନୀ ଦେବୀ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। କୋଠଘର ସାହିତ୍ୟ ପତ୍ରିକା ପକ୍ଷରୁ ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଅଭିନନ୍ଦନ ଜଣାଉଛି। ମୋର କବିତାର ଶୀର୍ଷକ ସମୟର ସଦୁପଯୋଗ। ସମୟ ସବୁଠୁ ଅଟେ ମୂଲ୍ୟବାନ, ସମୟ ସବୁଠୁ ଅଟେ ମୂଲ୍ୟବାନ, ସଭିଙ୍କର ପାଇଁ ଜାଣ। ସମୟକୁ ଜଗି କାମ କରିଗଲେ ସେ ହୁଏ ପରା ମହାନ। ସମୟ ସବୁଠୁ ଅଟେ ମୂଲ୍ୟବାନ, ସଭିଙ୍କର ପାଇଁ ଜାଣ। ସମୟକୁ ଜଗି କାମ କରିଗଲେ ସେ ହୁଏ ପରା ମହାନ। ପ୍ରତିଟି ସମୟ ଉପଯୋଗ କରି ନକରି ଅପବ୍ୟବହାର, ପ୍ରତିଟି ସମୟ ଉପଯୋଗ କରି ନକରି ଅପବ୍ୟବହାର। ଦେଶ ଜାତି ପାଇଁ କାମ କରିଯିବା ରଖିବା ମାନ ତାହାର, ଦେଶ ଜାତି ପାଇଁ କାମ କରିଯିବା ରଖିବା ମାନ ତାହାର। ଥିଲେ ଯେତେ ସବୁ ଆମର ପ୍ରିୟ ସେ, ଥିଲେ ଯେତେ ସବୁ ଆମର ପ୍ରିୟ ସେ, ପୂର୍ବଜ ମହାପୁରୁଷ ଗାନ୍ଧୀ ଜବାହର ମଧୁ ଗୋପବନ୍ଧୁ ଅଚ୍ୟୁତାନନ୍ଦ ଦାସ। ରାଧାନାଥ ରାୟ ନନ୍ଦକିଶୋର ବଳ ସ୍ୱଭାବ କବି ଗଙ୍ଗାଧର, ରାଧାନାଥ ରାୟ ନନ୍ଦକିଶୋର ବଳ ସ୍ୱଭାବ କବି ଗଙ୍ଗାଧର। ରାଧାମୋହନ ଗଡ଼ନାୟକ ପୁଣି ଅଭିସାମନ୍ତ ସିଂହାର। ଫକୀର ମୋହନ ଜଗନ୍ନାଥ ଦାସ, ଫକୀର ମୋହନ ଜଗନ୍ନାଥ ଦାସ, ଭକ୍ତ ବଳରାମ ଦାସ। ପଞ୍ଚସଖା ମିଶି ସମ ସ୍ରୋତରେ ରଖିଗଲେ ପରା ଯଶ। ଉପେନ୍ଦ୍ର ଭଞ୍ଜ ମାୟାଧର ମାନସିଂ ଅନ୍ଧ କନ୍ଧ ଭୀମ ଭୋଇ, ଉପେନ୍ଦ୍ର ଭଞ୍ଜ ମାୟାଧର ମାନସିଂ ଅନ୍ଧ କନ୍ଧ ଭୀମ ଭୋଇ। କୁନ୍ତଳା କୁମାରୀ ବିଦ୍ୟୁତ୍ ପ୍ରଭା ଦେବୀ ରହିଲେ ଅମର ହୋଇ। ନିଜ ନିଜ କାମେ ଦକ୍ଷତା ଅର୍ଜନ, ନିଜ ନିଜ କାମେ ଦକ୍ଷତା ଅର୍ଜନ। ସମୟ ସଦୁପଯୋଗ କରିଲେ ମାନବ ଶ୍ରେଷ୍ଠ କର୍ମ ଅଟେ ଏହି ପରା କର୍ମଯୋଗ। ନିଜ ନିଜ କାମେ ଦକ୍ଷତା ଅର୍ଜନ, ସମୟ ସଦୁପଯୋଗ କରିଲେ ମାନବ ଶ୍ରେଷ୍ଠ କର୍ମ ଅଟେ ଏହି ପରା କର୍ମଯୋଗ। ଜନ୍ମଭୂମି ଅଟେ କର୍ମଭୂମି ଆମ, ଜନ୍ମଭୂମି ଅଟେ କର୍ମଭୂମି ଆମ। କରିଯିବା ସତ୍କର୍ମ, ସଭିଙ୍କୁ ହୃଦୟେ ସ୍ନେହ ବରସିବା ତ୍ୟାଗ ମମତାର ଧର୍ମ। ସଭିଙ୍କୁ ହୃଦୟେ ସ୍ନେହ ବରସିବା ତ୍ୟାଗ ମମତାର ଧର୍ମ। ଧନ୍ୟବାଦ। କୋଠଘର ତରଫରୁ ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ଧନ୍ୟବାଦ ଜଣାଇ ମୁଁ ଶ୍ରୀମତୀ ବସନ୍ତ ମିଶ୍ର ଭଦ୍ରକରୁ ଏଠାରେ ଗୋଟିଏ କବିତା ପାଠ କରୁଅଛି। କବିତାର ଶିରୋନାମା ସମୟ। ସମୟ। ପୂର୍ବରେ ଉଇଁ ନାଲିଆ ସୁରୁଜ କହିଲାଣି ହସି ହସି, ଉଠ ଉଠ ପିଲେ ମଠ କର ନାହିଁ ପାହିଲାଣି ପରା ନିଶି। ପୂର୍ବରେ ଉଇଁ ନାଲିଆ ସୁରୁଜ କହିଲାଣି ହସି ହସି, ଉଠ ଉଠ ପିଲେ ମଠ କର ନାହିଁ ପାହିଲାଣି ପରା ନିଶି। ଦାନ୍ତ ସଫା କର ଘଷି, ସାରି ନୀତି କାମ ପଢ଼ି ବସ ପାଠ, ସମୟ ଯାଉଛି ଖସି। ଦାନ୍ତ ସଫା କର ଘଷି, ସାରି ନୀତି କାମ ପଢ଼ି ବସ ପାଠ, ସମୟ ଯାଉଛି ଖସି। ଦେଖି ହୁଏ ନାହିଁ ନୀରବରେ ସଦା, ସମୟ ଚାଲିଛି ବହି। ଦିନ ପରେ ରାତି, ରାତି ପରେ ଦିନ, ପକ୍ଷ ମାସ ବର୍ଷ ହୋଇ। ଦେଖି ହୁଏ ନାହିଁ ନୀରବରେ ସଦା, ସମୟ ଚାଲିଛି ବହି।
ଦିନ ପରେ ରାତି, ରାତି ପରେ ଦିନ, ପକ୍ଷ ମାସ ବର୍ଷ ହୋଇ ସମୟ ନଦିଅ ନାସି। ଆଜିର କାମକୁ କାଲିକି ରଖିଲେ କାମ ହୋଇଯିବ ବେଶୀ। ସମୟ ନଦିଅ ନାସି। ଆଜିର କାମକୁ କାଲିକି ରଖିଲେ କାମ ହୋଇଯିବ ବେଶୀ। କଳି ହୁଏ ନାହିଁ ସମୟର ମୂଲ, ତାକୁ ଜଗି ଚଳେ ଯିଏ। ବଡ଼ ମଣିଷ ସେ ହୁଏ ଜୀବନରେ, ବହୁ ସଫଳତା ପାଏ। କଳି ହୁଏ ନାହିଁ ସମୟର ମୂଲ, ତାକୁ ଜଗି ଚଳେ ଯିଏ। ବଡ଼ ମଣିଷ ସେ ହୁଏ ଜୀବନରେ, ବହୁ ସଫଳତା ପାଏ। ଅଳସେ ନର ବସି ଠିକ୍ ସମୟରେ ଠିକ୍ କାମ କଲେ ମିଳେ ଯଶମାନ ଖୁସି। ଅଳସେ ନର ବସି ଠିକ୍ ସମୟରେ ଠିକ୍ କାମ କଲେ ମିଳେ ଯଶମାନ ଖୁସି। ଜୟ ମା ସରଳା। କୋଠଘର ଆସର ପତ୍ରିକାର ସମସ୍ତ ସାହିତ୍ୟ ପ୍ରେମୀ ବନ୍ଧୁମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। କବିତାର ଶୀର୍ଷକ ସମୟ ଚକରେ ବନ୍ଧା ମଣିଷ ଜୀବନ। ମୁଁ ଗାଉଛି। ସମୟ ଚକରେ ବନ୍ଧା ମଣିଷ ଜୀବନ, ସମୟ ଚକରେ ବନ୍ଧା ମଣିଷ ଜୀବନ। ସ୍ୱାର୍ଥପର ହୁଅ ନାହିଁ କେବେ ହେଲେ ଜାଣ, ବିବେକରୁ ପରେ ପ୍ରଭୁ ଅନ୍ତରେ ବିଦ୍ୟମାନ। ବିବେକରୁ ପରେ ପ୍ରଭୁ ଅନ୍ତରେ ବିଦ୍ୟମାନ। ଗୋଟିଏ ସୂତାରେ ଗୁନ୍ଥା 108 ମାଳି, ଗୋଟେ ଛିଡ଼ି ଗଲେ ସବୁ ଯାଏ ତଳେ ପଡ଼ି। ବୃଥା ରାଗ ରୁଷା ବୃଥା ସବୁ ଅଭିମାନ, କର୍ମ କରି ଜୀବନରେ ହୁଅ ହେ ମହାନ। ସ୍ୱାର୍ଥପର ହୁଅ ନାହିଁ କେବେ ହେଲେ ଜାଣ, ବିବେକରୁ ପରେ ପ୍ରଭୁ ଅନ୍ତରେ ବିଦ୍ୟମାନ। ଶ୍ୱାସ ବେଳେ ପାଣି ମୁନ୍ଦେ ଦେଇଥାଏ ଯିଏ, ଧନୀ ମାନି କେବେ ହେଲେ ତାର ସମ ନୁହେଁ। ବିପଦେ ପଡ଼ିଛି ଯିଏ ତା ପାଖକୁ ଯାଅ, ସ୍ୱାର୍ଥପର ହୁଅ ନାହିଁ ହୁଅ ହେ ସହାୟ। ସ୍ୱାର୍ଥପର ହୁଅ ନାହିଁ ହୁଅ ହେ ସହାୟ। ସମୟ ଚକରେ ବନ୍ଧା ମଣିଷ ଜୀବନ, ସ୍ୱାର୍ଥପର ହୁଅ ନାହିଁ କେବେ ହେଲେ ଜାଣ, ସ୍ୱାର୍ଥପର ହୁଅ ନାହିଁ କେବେ ହେଲେ ଜାଣ। ନମସ୍କାର। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଅମ୍ବିକା ଦିଦିଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ସେ ମୋତେ ସମୟର ସଦୁପଯୋଗକୁ ନେଇ କବିତାଟିଏ ଆବୃତ୍ତି କରିବାକୁ କହିଥିବାରୁ। ମୁଁ ଅନୁରାଧା ମିଶ୍ର। ମୋ କବିତାର ଶିରୋନାମା ସମୟ। ଆଜି ସମାଜରେ ଯେତେକ ଘଟଣା ସବୁ ଅଟେ ଚେତାବନୀ, ନ ବୁଝିବ ଯେବେ ମଣିଷ ତାହାକୁ ଦୁଃଖ ତାର ସରିବନି। ସମୟ ବି ଥିଲା ଦିନେ ସେ ଏମିତି
ଅଳପେ ମଣିଷ ଖୁସି ହେଲେ ଆଜି ଯେତେ ସୁଖର ସାଧନ ଶିର ବହେ ଦୁଃଖ ବେଶୀ। ବଡ଼ ପରିବାର ହୋଇଗଲେ ଛୋଟ ଭୋଗିବ ବୋଲି ସୁବିଧା ଗୋଟିଏ ପିଲାର ଜନକ ଜନନୀ ତଥାପି ଯେ ମନେ ଦ୍ୱିଧା। ଅନେକର ସୁଖ ଲଭିଲାରୁ ଏକ ହୋଇଲା ସେ ସ୍ୱେଚ୍ଛାଚାରୀ ଶିଖାଇ ଶିଖାଇ ଥକିଲେ କି ହେବ ସ୍ୱାର୍ଥତା ଅନୁଚରୀ। ଜନମରୁ କେବେ ଦେଇ ନ ଜାଣିଲା ନ ବୁଝିଲା ତ୍ୟାଗ ମୂଲ ବେଳ ଆସିବାରୁ ଖେଳ ସେ ମଣିଲା ସମ୍ପର୍କଟା ଏକ ଗେଲ। ସମୟ ତ ସଦା ସୂଚାଏ ଆଗତ ମଣିଷ ଜାଣି ଅଜଣା ଦିନ ରାତି ସବୁ ଏକାକାର କରି ଭୁଲିଲା ନିଜ ଠିକଣା। ସମୟ ତ କେତେ କହିଥିବ କାନେ ସୀମାରେ ରହିବା ପାଇଁ ଇସାରାକୁ ତୁହି ଅଣଦେଖା କରି ଉଡ଼ିଲୁ ପକ୍ଷୀଟେ ହୋଇ ଭାବହୀନ ନିରସ ଜୀବନ ଭୋଗୁଛୁ ଯାତନା କେତେ। ଅଧିକାର ପାଇଁ ନିୟମ ଅନେକ ଯୋଜନାର ଧାରା ସତେ ଯନ୍ତ୍ର ଦୁନିଆର ମନ୍ତ୍ର ଶୁଣିବାରେ ବିଭୋର ସବୁରି ପ୍ରାଣ ଚମତ୍କାର କରି ଚାତୁର୍ଯ୍ୟକୁ ଭରି ଚିନ୍ତୁଥାଏ ପରିତ୍ରାଣ। ପରିଣାମ ରୂପେ ଭୟାବହ ସ୍ଥିତି ନିୟନ୍ତ୍ରୀ ପାରେ ନା କର୍ମ ହୀନ ବୁଦ୍ଧି ବଳେ ପ୍ରକୃତି ବିରୁଦ୍ଧେ ରଚଇ ଭିନ୍ନ ସଂଗ୍ରାମ। ଏବେ ବି ସମୟ ଦେଉଛି ସନ୍ଦେଶ କର ତା ସଦୁପଯୋଗ ଆସିବ ସୁଦିନ ଘୁଞ୍ଚିବ କଷଣ ଆସିବ ସୁଦିନ ଘୁଞ୍ଚିବ କଷଣ ଗୁଞ୍ଜରି ଉଠିବ ସଫଳତା ଦିବ୍ୟ ରାଗ ସଫଳତା ଦିବ୍ୟ ରାଗ। ଧନ୍ୟବାଦ। ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା କବିତା ଶତପଥୀ। ମୋର କବିତାର ଶୀର୍ଷକ ସମୟ। ଝରି ପଡ଼ୁଥିବା ସେଇ ଲୁହଧାର କେବେଠୁ ଗଲାଣି ଶୁଖି ଝରି ପଡ଼ୁଥିବା ସେଇ ଲୁହଧାର କେବେଠୁ ଗଲାଣି ଶୁଖି। ଦେଖୁଥିଲେ ସବୁ ମୁହେଁ ନାହିଁ ଆହା ଗଲେ ନାହିଁ ପଦେ ଲେଖି। ଓହରେ ଦୁନିଆ କାହିଁକି ଅବୁଝା ଓହରେ ଦୁନିଆ କାହିଁକି ଅବୁଝା ସହି ହୁଏ ନାହିଁ ଦେଖି ସହି ହୁଏ ନାହିଁ ଦେଖି। ଝରି ପଡ଼ୁଥିବା ସେଇ ଲୁହଧାର କେବେଠୁ ଗଲାଣି ଶୁଖି। ଜଳୁଥିଲା ଦୀପ ଦେଇ ତାର ତାପ ନିଜପଣ ଦୂରେ ଥୋଇ ଜଳୁଥିଲା ଦୀପ ଦେଇ ତାର ତାପ ନିଜପଣ ଦୂରେ ଥୋଇ ହଜୁଥିଲା କିଏ ଅଚିହ୍ନା ଅନ୍ଧାରେ ସତ ଭ୍ରାନ୍ତି ମନେ ନେଇ। ଓହରେ ଅନ୍ଧାର କେତେ ମୁଁ ବିବଶ ଓହରେ ଅନ୍ଧାର କେତେ ମୁଁ ବିବଶ ପାରେ ନାହିଁ ତାକୁ ଦେଖି ପାରେ ନାହିଁ ତାକୁ ଦେଖି। ଝରି ପଡ଼ୁଥିବା ସେଇ ଲୁହଧାର କେବେଠୁ ଗଲାଣି ଶୁଖି। ହାତ ବଢ଼ାଉଛି ଆଜି ସେ ନିହସ୍ତା ପାଖେ ନାହିଁ ତାର କେହି ହାତ ବଢ଼ାଉଛି ଆଜି ସେ ନିହସ୍ତା ପାଖେ ନାହିଁ ତାର କେହି। ଲାଗୁଛି ସମୟ ବହେ ବିପରୀତ ଝାଞ୍ଜି ତାର ଯାଏ କହି। ଓହରେ ସମୟ କେତେ ତୁ ଅଭେଦ ଓହରେ ସମୟ କେତେ ତୁ ଅଭେଦ ମୁହୂର୍ତ୍ତ ରହିଛି ସାକ୍ଷୀ ମୁହୂର୍ତ୍ତ ରହିଛି ସାକ୍ଷୀ। ଝରି ପଡ଼ୁଥିବା ସେଇ ଲୁହଧାର କେବେଠୁ ଗଲାଣି ଶୁଖି। ଧନ୍ୟବାଦ। ମୋର ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ଭାରତୀ ପରିଡ଼ା ଭୁବନେଶ୍ୱରରୁ। କୋଠଘର ବୈଶାଳୀ ପତ୍ରିକା ତରଫରୁ ଜ୍ଞାନ ପ୍ରକାଶ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଇ ମୋର କବିତାଟିକୁ ଆବୃତ୍ତି କରିବାକୁ ଯାଉଛି। ମୋର କବିତାଟିର ଶୀର୍ଷକ ହେଉଛି ସମୟ। ସମୟର କରତାଳେ କେତେ ଯେ ସପନ ସମୟର କରତାଳେ କେତେ ଯେ ସପନ ଜନ୍ମରୁ ମରଣ ଯିବା ଯେ ଶ୍ମଶାନ। ସମୟ ଚକ୍ରେ ଥାଏ ଜନ୍ମ ମରଣ ସମୟ ସ୍ରୋତ ମିଳେ ଆମକୁ ତ ଜାଣ। ସମୟ ଆଗରେ ଆମେ ତ ତା ଖେଳନା ତା ଆଢୁଆଳେ ରଖି କେତେ କରେ ସେ ବାହାନା। ସମୟର ମୂଲ୍ୟବୋଧ ଜ୍ଞାନ ଜ୍ଞାନୀ ହୋଇ ଯିଏ ଅଜ୍ଞାନ। ସମୟର ଅପରାହ୍ନେ ଆମେ ଆସନ ପଶ୍ଚାତାପ କଟେ ସାରା ଜୀବନ। ସମୟ କେତେବେଳେ ଦିଏ ନିନ୍ଦା ଅପମାନ
ସେଇ ମୁହୂର୍ତ୍ତେ ବ୍ୟସ୍ତ ବିବ୍ରତ ହୁଏ ମନ। ସମୟଠୁ ମିଳେ ପୁଣି ମାନ ସମ୍ମାନ। ସମୟ ଉପରେ କେବେ କରନି ଅଭିମାନ। ସମୟ ତ ଅଦ୍ଭୁତ ଅନନ୍ତ, ସମୟର ନାଁ ଅଛି ଆଦି ଅନ୍ତ। ସମୟକୁ କରି କରାଗ୍ରତ, ସମୟ ସାଥେ ଜୀବନ ସ୍ରୋତ। ସମୟ ଚକ୍ରେ ମିଳେ କାହାକୁ ଆନନ୍ଦ, ସମୟ ପୁଣି ଦିଏ କାହାକୁ ଅବସାଦ। ସମୟ ଜାଣେନା ଧନୀ ଗରିବ, ସମୟ ଜାଣେନା ଧନୀ ଗରିବ। ସମୟ ମାନେ ନା ରଙ୍ଗ ରୂପ, ସମୟ କି ଜାଣେ ଆପଣାର ପର। ସମୟକୁ ନ କର ଅନାଦର। ସମୟ ମଞ୍ଚରେ ଆମେ କଳାକାର, ସମୟ ମଞ୍ଚରେ ଆମେ କଳାକାର। ସେ ଇଙ୍ଗିତେ ଚାଲେ ଏ ସଂସାର, ତା ଇଙ୍ଗିତେ ଚାଲେ ଏ ସଂସାର। ସମୟ ଅଟେ ଶ୍ରେଷ୍ଠ ଗୁରୁ ଦାନୀ ବଳବାନ। ସମୟକୁ ନ କର ଅପମାନ, କର ତାର ସମ୍ମାନ। ସମୟର ନାଁ ଅଛି ଅବସାନ, ସମୟ ଅଟେ ଅତି ମୂଲ୍ୟବାନ। ଧନ୍ୟବାଦ। ସାରସ୍ୱତ ଅଭିନନ୍ଦନ। ମୁଁ ବସନ୍ତ କୁମାର ସାହୁ ଦେଉଳି। ମୋର କବିତା ସମୟର ସଦୁପଯୋଗ। ସମୟର ସଦୁପଯୋଗ। ପହି ଘୁରୁଅଛି ଚକ ବି ଘୁରୁଛି, ଘୁରୁଛି ସମୟ ଚକ। ଉଠାଣି ଗଡ଼ାଣି ରାସ୍ତା ପଡ଼ୁଅଛି, ଜୀବନ ସେ ଚକ୍ରବାକ। ଜୀବନ ସେ ଚକ୍ରବାକ। ଠିକଣା ସମୟରେ ବାଟ ଚାଲୁଥିଲେ, ପହଞ୍ଚିବା ନୁହେଁ କଷ୍ଟ। ଧର୍ମର ପଥ ଭାରି କଣ୍ଟକିତ, ସମୟ କରନି ନଷ୍ଟ। ମହାଯୋଗୀ ସିଏ ସଦା ଉଦ୍ୟମରେ, ଏକାଗ୍ରରେ କରେ କର୍ମ। ଫଳ ଶୂନ୍ୟ କର୍ମ ଈଶ୍ୱର ସମାନ, କର୍ମଯୋଗୀ ବୁଝେ ମର୍ମ। ସଦ୍ ଉପଯୋଗ କର ହେ ଆତ୍ମନ, ସମୟ ଗତି ପ୍ରଖର। ଉପଯୁକ୍ତ କର୍ମ ଖୁସି ଗନ୍ତା ଘର, ସାର କଥା ଏ ଗୀତାର। ସାର କଥା ଏ ଗୀତାର। ପହି ଘୁରୁଅଛି ଚକ ବି ଘୁରୁଛି, ଘୁରୁଛି ସମୟ ଚକ। ଘୁରୁଛି ସମୟ ଚକ।